ପିଲା ପାଠପଢ଼ା ଛାଡ଼ିଗଲେ ସାଙ୍ଗସାଥି ଏବେ ଅନ୍ଧାର ଘରେ ଭବିଷ୍ୟତ ବିଛଣାରେ ବିତୁଛି ଛାତ୍ରଙ୍କର ଅଭିଶପ୍ତ ଜୀବନ ଆଖିରେ ଥିଲା ହଜାରେ ସ୍ୱପ୍ନ ମନରେ ଥିଲା ବଡ଼ ହୋଇ ବାପା ମାଙ୍କୁ କିଛି ସାହାଯ୍ୟ କରିବେ ହେଲେ ବିଧିର ବିଧାନ ଆଗରେ ଧୂଳିସାତ ହୋଇଗଲା ସବୁ ସ୍ୱପ୍ନ ପାଠ ଛାଡ଼ି ଏବେ ଶଯ୍ୟଶାୟୀ ଅବସ୍ଥାରେ ମନୋଜ ଅର୍ଥଭାବରୁ ଅଧାରେ ଅଟକି ରହିଛି ଚିକିତ୍ସା ଦୀର୍ଘ ସାତ ବର୍ଷରୁ ଉଭୟ ସମୟ ଧରି ମିଛଣାରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି ଏହି ତେଇଶ ବର୍ଷ ଯୁବକ ଦିନ ମଜୁରିଆ ମା ଓ ବାପା ଏବେ ଭଗବାନଙ୍କର ଭରସାରେ ଦୀର୍ଘ ସାତ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଅଜଣା ରୋଗରେ ପୀଡିତ ମନୋଜ ମହାରଣା ଏବେ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଗଡଦା ମଦରପଲ୍ଲୀ ଗ୍ରାମରେ ଏହି ଗ୍ରାମରେ ବାସ କରନ୍ତି ରାମଚନ୍ଦ୍ର ମହାରଣାଙ୍କର ଛଅ ପ୍ରାଣୀର ପରିବାର ରାମଚନ୍ଦ୍ର ନିଜର କୈଳିକ ବୃତ୍ତି କାଠ କାମ କରି ନିଜର ପରିବାର ଗୁଜରାଣ ମେଣ୍ଟାଇଥାନ୍ତି ହେଲେ ତାଙ୍କ ପାଇଁ ଏବେ ସବୁଠାରୁ ବଡ଼ ସମସ୍ୟା ହୋଇଛି ସାନ ପୁଅ ମନୋଜଙ୍କର ଚିକିତ୍ସା ପୁଅର ଅଜଣା ରୋଗର ଚିକିତ୍ସା ପାଇଁ ତାଙ୍କୁ ଖର୍ଚ୍ଚ କରିବାକୁ ପଡୁଛି ପ୍ରତି ମାସରେ 3,000-4,000 ଟଙ୍କା ତେଣୁ ସେ ପୁଅ ମନୋଜର ଚିକିତ୍ସା ପାଇଁ ଏବେ ଆମ ସାଇସତ୍ୱ ମିଡିଆ ମାଧ୍ୟମରେ ପ୍ରଶାସନକୁ ବ୍ୟାକୁଳ ପ୍ରାର୍ଥନା କରିଛନ୍ତି ସାନ ପୁଅ ମନୋଜ ମହାରଣା ଦଶମ ପରୀକ୍ଷା ପରେ ଲାଟିନକୁ ଯାଇଥିବା ସମୟରେ ହଠାତ୍ ମୁହଁ ମାଡ଼ି ପଡ଼ିଯାଇଥିଲେ ଆଉ ସେଠାରୁ ସେ ଶଯ୍ୟଶାୟୀ ବାପା ରାମଚନ୍ଦ୍ର ମହାରଣା ଧାର କରଜ କରି ବିଭିନ୍ନ ସ୍ଥାନରେ ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ଏପଟେ ମନୋଜକୁ କୌଣସି ଉନ୍ନତ ମେଡିକାଲକୁ ନେଇ ଚିକିତ୍ସା କରିବାକୁ ମଧ୍ୟ ଆଉ ସମର୍ଥ ନଥିବାରୁ ଏବେ ଘରେ କେବଳ ମନୋଜକୁ ଯନ୍ତ୍ରଣାରେ ଛଟପଟ ହେବାକୁ ପଡୁଛି ତେଣୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି ଯଦି ପ୍ରଶାସନ ମନୋଜର ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରନ୍ତା ତେବେ ସେ ତାର ପୂର୍ବ ଅବସ୍ଥା ଫେରିପାରନ୍ତା ବୋଲି ଏନେଇ ଆମେ ଧରାକୋଟ ବିଡିଓଙ୍କ ସହ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ସେ ମନୋଜଙ୍କ ଘରୁ ଯାଇ ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେବଳ ପ୍ରଶାସନ କାହିଁକି ଆପଣ ଚାହିଁଲେ ମଧ୍ୟ ତାଙ୍କୁ ସହଯୋଗ କରିପାରିବେ ମୋବାଇଲ ନମ୍ବର 9777067350 ଯୋଗାଯୋଗ କରନ୍ତୁ ଝିଅ ଆପଣଙ୍କ ନାଁ କ'ଣ ଆଉ ଭାଇର ଏ ଯେଉଁ ପ୍ରକାର ଅବସ୍ଥା ରହିଛି କ'ଣ କହିବା ଉପରେ ମୋ ସନ୍ତୋଷିନୀ ମହାରଣା ଭାଇ ମୋର ମନୋଜ ମହାରଣା ମୁଁ ତାଙ୍କ ଭଉଣୀ କହୁଛି ଏମିତି ଅବସ୍ଥାରେ ସରକାରଙ୍କୁ ଅନୁରୋଧ କରିଛି କିଛି ଆମ ସହଯୋଗ କରିପାରିବେ ପାଖରେ କିଛି ଗରିବ ଲୋକ ଆମେ ସହଯୋଗ କରିବା ପାଇଁ ଆମ ପାଖରେ କିଏ ସକ୍ଷମ ନାହାନ୍ତି ସରକାରକୁ ଅନୁରୋଧ କରିଛି ମୋର ଭାଇକି ସହଯୋଗ କଲେ ମାସେ ପରେ ମୋ ମ୍ୟାରେଜ୍ ସେଇଥିପାଇଁ ଅନୁରୋଧ କରିଛି ଏଇ ସହଯୋଗରେ ଆପଣମାନେ ସହଯୋଗ କରିବେ ଆଜ୍ଞା ଆମର ନାଁ ହେଉଛି ଶତ୍ରୁଘ୍ନ ବେହେରା ଗ୍ରାମ ଗଡ଼ଦାମନ୍ଦ୍ର ବୋଲି ଆଉ ଆମ ଗ୍ରାମର ଆମ ସାହିର ଆଉ ରାମଚନ୍ଦ୍ର ମହାରଣା ସେ ଅତ୍ୟଧିକ ଗରିବ କିନ୍ତୁ ତାଙ୍କର ଗୋଟିଏ ଛୁଆ ପ୍ରାୟ 9-10 ବର୍ଷ ହେଲା ଉଠିପାରୁନାହାନ୍ତି କି ବସିପାରୁନାହାନ୍ତି ତେଣୁ ସେ ବହୁତ ଜାଗାରେ ସେ ଦେଖେଇ ଦେଖେଇ ଆସିସାରିଲେଣି କିନ୍ତୁ ସେ ଦୁର୍ବଳତା ଯୋଗୁଁ ଆଉ କୌଣସି ଜାଗାକୁ ନେବାକୁ ତା'ର ସକ୍ଷମତା ନାହିଁ ତେଣୁ ସରକାର ତରଫରୁ କ'ଣ ସାହାଯ୍ୟ ମିଳିଥାନ୍ତା ତେବେ ସେ ଉପକୃତ ହୁଅନ୍ତା ବାସନ୍ଦା ହେଉଛି ଗଡ଼ଦାମନ୍ଦ୍ର ପଲ୍ଲୀ ପୁଅ ଆଜି ପଡ଼ିବାର ଆଜିକି ପ୍ରାୟ 5 ବର୍ଷ ହୋଇଗଲା 5 ବର୍ଷ ଭିତରେ ବହୁତ କିଛି ଗୁଡ଼ିଏ ଖର୍ଚ୍ଚ କରିଛି ଖର୍ଚ୍ଚ ଅଭାବ ଯୋଗୁଁ କିଛି କରିପାରୁନି ବର୍ତ୍ତମାନ ପୁଅଟି ସେଜାରେ ସଜା ହେଇକି ପଡ଼ିଛି ସରକାର ଅନୁମତି ଯାହା କିଛି ସହଯୋଗ ମାଗୁଛି ସହଯୋଗ ଭିତରେ ଯଦି କିଛି ସହଯୋଗ ମିଳିପାରିବ କି କୌଣସି ଜାଗାକୁ ନେଇକିରି ମୋ ପୁଅଟାକୁ ଯଦି ଚଲେଇକିରି ରାଜଧାନୀରେ ଚଲେଇବେ ବୋଲି ଭାବନା କରୁଛି ଆଉ ଆଶା ବି ରଖିଛି ଏଇ ଯୋଗୁଁ ଏତିକ କହିବା ପାଇଁ ଯାଉଛି ପିଲାଟି କେଉଁଭଳି ଚାଲିବ ସରକାର ତରଫରୁ ଆଶାରେ ଚାଲିବା ପାଇଁ ଦେଉଛି ବଚନ ଆଉ ଆଗକୁ କେଉଁଭଳି ପିଲାଟି ରାଜଧାନୀର 5 ଜଣ ସାଙ୍ଗରେ ସିଏ ବୁଲିକିରି 5 ଜଣ ସାଙ୍ଗରେ ସମ୍ମାନ ପାଇବା ପାଇଁ ଚିନ୍ତା କରୁଛି ସେଇ ଚିନ୍ତାରେ ଯଦି ସରକାର ତରଫରୁ କୌଣସି କିଛି ସହଯୋଗ ମିଳିପାରିଲେ ପିଲାଟି ମୋର ରାଜଧାନୀରେ ଖେଳିବ ଆଉ ପୁଅ ମୋର ମନୋଜ ଆଉ ଏତେ 10 ବର୍ଷ 5 ବର୍ଷରୁ ପାଠ ପଢ଼ିଲା ଆମର ଗାଁରେ ପଢ଼ିଲା ତାପରେ ଧରଗଡ଼ ଗଲା ପଢ଼ିବା ପାଇଁ ମେଟ୍ରିକ୍ ପଢ଼ିଲା ଉତାରୁ ପରୀକ୍ଷା ଦେଲା ଉତାରୁ ସେ ଫେଲ୍ ହେବାର ସବୁ 15 ଦିନ ହେଇଛି ଘରେ ଶୋଇଥିଲା ଲେଟିନିଂ ଗଲା ଲେଟିନିଂ ଭିତରେ ପଡ଼ିଗଲା ମୁଁ ଘରେ ଅଛି ତା ବାପା କାମ ପଳେଇଛି ମୁଁ କହିଲି ପିଲାଟା ମୋର ଏତେ କାହିଁକି ଉଠିକିରି ଆସୁନି ଆଉ କ'ଣ କୁଡ଼ୁକୁଡ଼ୁ ହେଉଛି ବୋଲି ଗଲି କୋର୍ଟ ଦେଖେଇଲେ ଆ ପରେ ଦେଖେଇଲୁ
ତା ଆସ୍କା ପଠାଣ ପାଖରେ ହୋମ୍ ପାଖରେ ତାପରେ ତାପରେ ବର୍ଷେ ପଳେଇଲା ତାକୁ ସିଏ ଟିକେ ଟିକେ ଭଲ ହେଲା ଯେମିତି ଆଶା ମୋର ଭଲ ହେଇଯିବ ବ୍ରାଲି ଆଉ ଭଲ ହେଲାନି ତାପରେ ଆଉ ଥରେ ଖରାଦିନ ହେଲୁକୁ ଆଉ ଥରେ ଜ୍ୱର ହେଲା ଜ୍ୱର ହେଲୁକୁ ବରହମପୁର ଧରିଗଲୁ ଆଉ ପାଖରେ ତ ପଇସା ପତ୍ର ନଥିଲା ଏମିତି ହଉ ହଉ ଆଠ ଦିନ ହେଇଗଲା କାହା ପୁଅଟା ମାଗିଲି ସବୁ ଗାଡ଼ି ଖର୍ଚ୍ଚଟାକୁ ମାଗିଲି ମେଡ଼ିକାଲ ଗଲି ପୁଅଟା ବାହାରେ ରହୁଥିଲା ତାକୁ କହିଲି କିଛି ତ ଆମ ପାଖରେ ନାହିଁ ସମ୍ପତ୍ତି ଇଏ ଦେବା ପାଇଁ ହେଲେ ଘରେ ଗାଁରେ ମାଗିନି କାହାକୁ ପୁଅ ଯାହା ବମ୍ବେରୁ ପାଞ୍ଚ ପାଞ୍ଚ ପଠେଇଲି ମେଡ଼ିକାଲ ଦେଖେଇଲି ସେଇଠି ସତୁରି ଷାଠିଏ ସତୁରି ହଜାର ପାଞ୍ଚ ସରିଲା ଦେଖେଇଲି ତାପରେ ସେ ଡାକ୍ତର କହିଲେ ଯେ ତୁ ଆଉ ଦେଖେଇ ପାରିବୁନୁ ତୁ ନଥିଲା ଲୋକ ଯାହା ଜଣାପଡ଼ୁଛି ଆଉ ତୁ ବଡ଼ ମେଡ଼ିକାଲ ଯାହାରି ଯେତେ ଦିନରେ ତୁ ସେଇଠି ଭଲ ହେବୁ ତୋ ପିଲାକୁ ଧରିକି ଯିବୁ ବଡ଼ ମେଡ଼ିକାଲକୁ ଜିନ୍ ଧରିକି ଆସିଲି ଚାରି ଦୁଇ ଦିନ ରହିଛି ସେଲେନ୍ ଗୋଟେ ଦେଲେ ତାପରେ ହାତର ମୋର ପାଣି ମୁହଁଲା ଏମିତି ହେଇକିରି ଆଉ ଡାକ୍ତରମାନେ ଦେଖିବାକୁ ଭଲକି ଆସିଲେନି ସେଇଠି କଲକଟାରୁ ଆସିବାର କହିବାର ଏ ପିଲାକୁ ଦେଖିବେ ହେଲେ ହେଲେ ତାଙ୍କ ମାନେ ତାଙ୍କୁ ଗଲା ଉତାରୁ ଆଉ ଦେଖିବାକୁ ଆସିବେନି ଏମିତିକି ପିଲାଟାର ହାତରୁ ପାଣି ମୁହଁଲା ଏଡ଼ ବଡ଼ ହାତ ହେଇକି ଫୁଲିଗଲା ଫୁଲିଗଲୁ ଆଉ ଥରେ ପୁଅ କହିଲା ମୁଁ ଏଇଠି ଭଲ ହେବିନି ଆଉ ମୋତେ ଯେଉଁଠିକି ନେଇଥିଲୁ ବାବା ମୋତେ ସେଇଠି ଧରିବ ବୋଲି ଆଉ ଥରେ ସେଇଠି ଗଲୁ ସେଇଠି ଧରିକିରି ଗଲୁ ଯେମିତି ତାଙ୍କର ସେଇଠି ଆଉ ଆମର ଏମିତି ଅସୁବିଧା ହେଲା ଆମେ ଆଉ ଦେଖେଇ ପାରିଲୁ ମୁଁ ଗାଁକୁ ପଳେଇଲି ଗାଁକୁ ଆଇକିରି ଆଉ ଥରେ ଫେରେ ଆଉ ଥରେ ସେ ଜାଗାକୁ ଗଲି ଆଉ ଥରେ ସେଇଠି ଆଠ ଦିନ ରହିଲି ରହିଲି ତାପରେ ଆଉ ଥରେ ବଡ଼ ମେଡ଼ିକାଲକୁ ଆଇଲି ବଡ଼ ମେଡ଼ିକାଲକୁ ଆଇଲୁ ଏ ଫଟୋ ହରକା ସବୁ ବାହାର କଲେ ସେ ବଡ଼ ମେଡ଼ିକାଲରେ ଆଉ ସିଆଡ଼େ ନିଦାନକୁ ପଠେଇଲେ ସେଇଠି ଗଲି ସବୁଆଡ଼େ ଗଲି ଆଉ କିଛି ନାହିଁ ମୋ ପାଖରେ ଆଉ ପଇସା ପତ୍ର କିଛି ନାହିଁ ଆଉ କିଛି ଦେଖେ ଗାଁକୁ ପଳେଇଲି ଗାଁରେ ଆଇଲି ଆଜି ଚାରି ବର୍ଷ ହେଲା ପଡ଼ିକି ରହିଛି ବର୍ତ୍ତମାନ ସରକାରକୁ କ'ଣ କହିବେ ସରକାର ବୋଇଲେ ଆଉ କ'ଣ ଆମ ପାଖରେ ତ କିଛି ପାଞ୍ଚ ପଇସା ନାହିଁ ଆଉ ସରକାର ତରଫରୁ ଏମିତି ସବୁ ଲୋକମାନଙ୍କୁ ସାହାଯ୍ୟ ତ କରୁଛନ୍ତି ଛୋଟା କେମ୍ପା ପିଲାମାନଙ୍କୁ ଆଉ କରିବେ ବୋଲି ଆଶା ଯେ ଆମ ପାଇଁ କିଏ ସାହାଯ୍ୟ ଏ ବିଷୟରେ କିଛି କଲେକ୍ଟରଙ୍କୁ କିମ୍ବା କୌଣସି ଅଧିକାରୀ ଜଣେଇଥିଲେ କି କିଛି କାହାକୁ ଆମେ ଜଣେଇନୁ ଏବେ ଏକା ଜଣାଉ ବୋଲି ଆଶା କରୁଛୁ ଗଣମାଧ୍ୟମ ସାହାଯ୍ୟରେ କ'ଣ କହିବେ ଆଉ କ'ଣ ବୋଇଲେ ଏମିତି ଆଗ କହିବି ଏବେ ଯେମିତି କହିଲି ସରକାରକୁ କହିବି ଆଉ ମୋର ତ ବଳ ନାହିଁ ମୋର ପୁଅ ଝିଅ ଚାରିଟା ମୋର ତ କିଛି ନାହିଁ ସମ୍ପତ୍ତି ବାଡ଼ି କିଛି ନାହିଁ ଖାଇବା ପାଇଁ ହେଲେ ତ ଅଧେ ଦିନେ ବାଢ଼ି କାମ କରୁଛୁ କେଉଁଦିନ କାମ ମିଳିଲେ କଲୁ ନହେଲେ ନାହିଁ ଏମିତି ଆଉ ପୁଅକୁ କୁଆଡ଼େ ଦେଖେଇବି ପଚିଶ ବର୍ଷର ପୁଅ ହେଲାଣି ଆଉ ଦୋକାନ ଯାହା ହେଲେ ସାହାଯ୍ୟ କ'ଣ କରିବ ବୋଇଲେ ମୋ ପିଲାଟା ଦାଣ୍ଡରେ ଚାଲିପାରିବ ପରା ନିଜେ ସିଏ କ'ଣ ଅଛି ସରକାର କିଛି ସାହାଯ୍ୟ କରିବ ଭଲ ହେଇପାରିବ ମୋତେ ତ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସେ ବିଷୟରେ ଅବଗତ କରାଇନଥିଲି ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ପାଇଲି ମୁଁ ପିଓଙ୍କୁ କହିକି ଆଜି ଗୋଟେ ତାଙ୍କ ଘରକୁ ଯାଇ ସେ ଇନକ୍ୱାରି କଲା ପରେ ଆମେ ସତ୍ୟାସତ୍ୟ ଆଗ ପ୍ରଥମେ ଅନୁଧ୍ୟାନ କରିବୁ ତାପରେ ଯଦି ତାଙ୍କୁ କିଛି ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ହୁଏ ତାହେଲେ ଆମେ ଜିଲ୍ଲାପାଳ ସାର୍ଙ୍କ ଜରିଆରେ ଆମେ ତାଙ୍କୁ ସେଇ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ ଘରକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍